କିଏ କୋଡ଼ି କୋଦାଳ ଧରିଛି ତ କିଏ ତିଆରି କରୁଛି ପାଣି ପାଇଁ ନାଳ। ଚାଷ ଜମିରେ ଫଳିଛି ସୁନାର ଫସଲ, ଛନଛନିଆ ଫସଲର ସବୁଜ ଅଢ଼ଣିରେ ଘୋଡ଼େଇ ହୋଇଯାଇଛି ପ୍ରକୃତି। ଲଗା ଯାଇଛି କୋବି, ମୂଳା, ବାଇଗଣ, ଭେଣ୍ଡି ଓ କୋଶଳା ଆଉ ପାଳଙ୍ଗ ଶାଗ। ଏହା କୌଣସି ମେହନତୀ ଚାଷୀଙ୍କ କମାଲ ନୁହେଁ, ବରଂ ଏ ହେଉଛି କଏଦୀରୁ ଚାଷୀ ଭାବେ କ୍ଷେତରେ ସୁଯୋଗ ପାଇଥିବା କଏଦୀଙ୍କ ପରିଶ୍ରମର ମୂଲ୍ୟ। କଏଦୀଙ୍କ ଏହି କାମ ଜେଲ୍ ସଂସ୍କାରର ଏକ ଅଂଶ ବୋଲି କହିଛନ୍ତି ନବରଙ୍ଗପୁର ଉପକାରାଗାରର ଜେଲର ସନ୍ତୋଷ ପଟ୍ଟନାୟକ। ବର୍ତ୍ତମାନ ପ୍ରତ୍ୟେକ ଜେଲ୍ରେ ସଂସ୍କାର କାର୍ଯ୍ୟକ୍ରମ ଚାଲୁ ରହିଛି, ସେହି କାର୍ଯ୍ୟକ୍ରମ ଅନୁଯାୟୀ ଆମ ନବରଙ୍ଗପୁର ଜେଲ୍ରେ ବର୍ତ୍ତମାନ ଆମେ ବାହାରେ ଗୋଟିଏ ଭଲ ଉଦ୍ୟାନ ଆମେ ଆରମ୍ଭ କରିଛୁ, ଯେଉଁଥିରେ ଆମେ ଭିତରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି ସେମାନଙ୍କୁ ଆମେ ନିୟୋଜିତ କରିଛୁ। ତା ବାଦ ସେମାନେ ସେଇଠି କଲାପରେ ସେମାନେ ଏଇଠି ସେମାନେ ଇନ୍ଷ୍ଟିଚ୍ୟୁଟ୍ ଭାବରେ କିଛି ପ୍ରାପ୍ୟ ପାଉଛନ୍ତି, ଆଉ ଏହା ଏଠୁ ରିଲିଜ୍ ହେଲା ପରେ ତାଙ୍କୁ ମଧ୍ୟ ଭବିଷ୍ୟତ ସାହାଯ୍ୟ କରିବ, ସେମାନେ ସମାଜକୁ ଯାଇକରି ପୁଣି ମିଶିପାରିବେ, ଆଉ ଏଠି ଯାହା ଶିଖିଥିବେ ସେମାନେ ପୁଣି ବାହାରେ ସେହି ଅନୁସାରେ ନିଜର ଅର୍ଥ ଉପାର୍ଜନ କରିକି ନିଜର ଆର୍ଥିକ ସ୍ଥିତି ମଧ୍ୟ ବଦଳାଇ ପାରିବେ। ଜେଲ୍ର ଚାରି କାନ୍ଥ ଭିତରୁ ଏବେ ମିଳିଛି ବାହାରକୁ ଆସିବାର ସୁଯୋଗ, ଜମିରେ କାମ କରିବାରେ ଆନନ୍ଦ ମିଳୁଥିବା କହିଛନ୍ତି ଅନ୍ତେବାସୀ। ଚାଷରୁ ଅମଳ ହେଉଥିବା ଉତ୍ପାଦକୁ ଜେଲ୍ ବାହାରେ ବିକ୍ରି କରି ଦୁଇ ପଇସା ସଞ୍ଚୟ କରୁଛନ୍ତି ଅନ୍ତେବାସୀ। କାରାଗାରରୁ ଅମଳ ହେଉଥିବା ଜୈବିକ ଫସଲର ଚାହିଦା ରହିଛି, ନୂଆ ନୂଆ ଚାଷ କୌଶଳ ଏଠାରେ ଶିଖାଯାଉଛି। ଆମେ ଅନେକ ଚାଷ କାମ ଶିଖିପାରିଛୁ, ଏଠୁ ମୁକ୍ତ ହେଲେ ଗାଁରେ ଯାଇ ଚାଷକୁ ଜୀବିକା କରିପାରିବୁ ବୋଲି କହିଛନ୍ତି 10 ବର୍ଷ ସଜା କାଟିସାରିଥିବା ଅନ୍ତେବାସୀ କୃଷ୍ଣ ସାନ୍ତା ଓ ଶଙ୍କର ନାୟକ। ମୋର ଜେଲ୍ରେ 10 ବର୍ଷ ହୋଇଗଲାଣି, ଆଗରୁ ତ କାମଦାମ ନଥିଲା ସାର୍, ଏବେ କାମଦାମ ଟିକେ ଟିକେ ଆମକୁ ମିଳୁଛି, ଆରେ କାମଦାମ ବି ଆମେ ଶିଖିଲୁ ଏଠି ଆସିକିନା, ଆରି ପରିବା ପରିବା ବିକିକରି ଆମେ ବାହାରେ ବି ନେଇକରି ବିକା ବିକି କରୁଛୁ, ଆରି ପଇସା 4-8 ଆମେ ଆଦାୟ ବି କରୁଛୁ। କୋବି, ବାଇଗଣ ଅଛି, ଟମାଟୋ ଅଛି, ଶାଗ ଅଛି, ଭେଣ୍ଡି ଅଛି, ଏବେ ଭଲ ବି ଲାଗୁଛି ଆମକୁ କାମଦାମ କରି କରି କରି। ସାର୍ ଆମେ ଗାଁକୁ ଗଲେ ବି ଆମେ ଚାଷବାସ କରି କରି ଆମେ ପିଲା ଛୁଆକୁ ଟିକେ ପୋଷିପାରିବୁ, ଏବେ କାମ ବି ଆମେ ଶିଖିପାରିଲୁ ସାର୍। ଆରେ ଚାଷ ବୋଲେ ଆଜ୍ଞା କୋବି ଲାଗିଛି ଆଜ୍ଞା, ମୂଳା ଲାଗିଛି ଆଜ୍ଞା, ପାଳଙ୍ଗ ଶାଗ ଲାଗିଛି ଆଜ୍ଞା, ତା'ପରେ ଭେଣି ଲାଗିଛି ଆଜ୍ଞା, କୋଥଳା ଶାଗ ଲାଗିଛି ଆଜ୍ଞା, ବନ୍ଧାକୋବି ବାଇଗଣ ଲାଗିଛି ଆଜ୍ଞା। ମୋତେ 7 ବର୍ଷ ହୋଇଗଲା ଆଜ୍ଞା, ଭିତରେ ଥିଲି ଆଜ୍ଞା, ଏବେ ବାହାରକୁ ବାହାରିଲାକୁ ଟିକେ ମାଇଣ୍ଡ ଟିକେ ଭଲ ଲାଗୁଛି ଆଜ୍ଞା, ଆଉ କାମଧାମ କରିବା ଲାଗି ବି ଟିକେ ଇଣ୍ଟରେଷ୍ଟ ଲାଗୁଛି ଆଜ୍ଞା। ଘରେ ଗଲେ ବି ଆଜ୍ଞା ଚାଷବାସ କରିକି ଆଜ୍ଞା ପିଲା ଛୁଆ ଟିକେ ପୋଷିବାର ଟିକେ କରିବୁ ଟିକେ ଆଜ୍ଞା। ଆଉ ଏଭଳି ପ୍ରୟାସ କଏଦୀଙ୍କ ଚାପ ଦୂର କରିବା ସହିତ ସେମାନଙ୍କୁ କୁଶଳୀ ଚାଷୀ ଭାବେ ଆତ୍ମବିଶ୍ୱାସ ଭରିଦେବାରେ ବେଶ ସହାୟକ ହେବ। ନବରଙ୍ଗପୁରରୁ ସୁମିତ ଘଟ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।